ହାଏ ସାଙ୍ଗମାନେ, welcome to my mini vlog। ଆଜିର ସକାଳ ଆରମ୍ଭ ହୋଇଥିଲା ଗରମା ଗରମ ଚାରୁ। ମୋତେ ଟିକେ ସକାଳୁ ଗରମା ଗରମ ଚା ନେଇଗଲେ ମୋ ମାଇଣ୍ଡ ପୁରା ଫ୍ରେଶ୍ ଲାଗେ। ଆପଣମାନଙ୍କୁ ଚା ପିଅନ୍ତି କି ନାହିଁ, ନିଶ୍ଚିନ୍ତ ଜଣେଇବେ। ସକାଳେ ମୁଁ ଯାଇକି ଟିକେ ବାହାରେ ବସିଥିଲି ଆଉ ମୋ ଆଗରେ ଥିଲା ଆମ କ୍ୟୁଟ୍ କ୍ୟୁଟ୍ ଛେଳି ଛୁଆ। ମୁଁ ତାଙ୍କୁ ଦେଖୁଥିଲି। ଆଉ ଘରକୁ ଆସିଲା ପରେ ଆଜି ରୋଷେଇ ଦାୟିତ୍ୱ ଥିଲା ବାବୁଙ୍କର। ସେ ଆଜି ଚୁଲିରେ ବସିକି ଚିକେନ ବନାଉଥିଲେ ଆଉ ମୁଁ ତାଙ୍କ ପାଖରେ ବସିକି ଦେଖୁଥିଲି। ଆଉ ପ୍ରାୟତଃ ଆମର ନନଭେଜ ହେଲେ ଚୁଲିରେ ହିଁ କରାଯାଏ। ରୋଷେଇ ଘରେ ବହୁତ ସାରା ଛିଟା ପଡେ ନା, ଆଉ ବହୁତ ଅସନା ବି ହୁଏ। ଆଉ ତାପରେ ଟିକେ ନନଭେଜ ଆଇଟମ ଚୁଲିରେ କଲେ ତା ଟେଷ୍ଟ ଟିକେ ଅଲଗା ଆସିଯାଏ। ତାପରେ ସେତିକି ବେଳେ ମୋର ଗୋଟେ ପାର୍ସଲ ଆସିଯାଇଥିଲା ଆମାଜନରୁ। ଏଇଟା ମୁଁ ଆଜି ଅର୍ଡର କରିଥିଲି, ଏବେ ଆସିକି ପହଞ୍ଚିଗଲା। ଆଉ ପାର୍ସଲରେ କ'ଣ ଥିବ, ଆପଣ ଟିକେ ଚିନ୍ତା କରନ୍ତୁ। କିଛି ଗୋଟେ ବଡ଼ ପାର୍ସଲ ହିଁ ଥିବ ଲାଗୁଛି ନା? ନା ନା, ଏଟା ପାର୍ସଲ ବହୁତ ଛୋଟ, ହେଲେ ତା କଭର ବହୁତ ବଡ଼ ଦେଇଦେଇଛି। ମୁଁ ବି ଦେଖିକି ଭାବିଲି ଏଇଟା ବୋଧେ ଆଉ କାହା ପାର୍ସଲ ହେଇଥିବ। ଏଥିରେ ଗୋଟେ ଚପଲ ଥିଲା ମୋ ହଜବେଣ୍ଡଙ୍କ ପାଇଁ। ମୁଁ ଆମାଜନରେ ଦେଖିଲା ବେଳେ ମୋତେ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଏଇଟା ଅର୍ଡର କରିଦେଇଥିଲି ଆଉ ବହୁତ ଭଲ ବି ଆସିଥିଲା। କେବେ କେବେ ହଜବେଣ୍ଡଙ୍କ ପାଇଁ ବି ଗୋଟେ ଛୋଟ ମୋଟ ଗିଫ୍ଟ ଆଣିଦେଲେ ତାଙ୍କ ମନ ବି ଟିକେ ଖୁସି ହେଇଯିବ। ଆଉ ମୋତେ ତ ଚପଲଟା ବହୁତ ଭଲ ଲାଗିଲା। ଆଉ ସେଥିରେ ଯୋଉ କଭରଟା ଆସିଥିଲା, ସେଟା ଅବନି ଅର୍ଣ୍ଣବର ଖେଳନା ହେଇଯାଇଥିଲା। ଆଉ ସେମାନେ ପୁରା ଏକ୍ସାଇଟେଡ ହେଇକି ତା ଭିତରେ ବସିକି ଖେଳୁଥିଲେ। ତାପରେ ହଜବେଣ୍ଡ ବନେଇଥିବା ଚିକେନ କଷା, ଭାତ ଆଉ ତା ସହିତ ଟିକେ ଆଚାର ଖାଇଦେଲୁ। ଶାଶୁ ବୋହୂ ମିଶିକି ଆରାମସେ ଖାଇଦେଲୁ। ଆଉ ବହୁତ ଟେଷ୍ଟି ବି ହେଇଥିଲା ଆଉ ଡିଲିସିୟସ୍ ଲାଗୁଥିଲା। ଆଜି ଆପଣଙ୍କର ରୋଷେଇରେ କ'ଣ ହେଇଥିଲା, ଆପଣମାନେ ବି ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଛୋଟ ସବସ୍କ୍ରାଇବ। ଜୟ